ମୁଁ ଶୁଣିଲି ନାଇଜର କୁଆଡ଼େ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇ ଯେଉଁ ନରେନ୍ଦ୍ର ମୋଦି, ଆଶ୍ଚର୍ଯ୍ୟ ହେଲି ମୁଁ। 2006 ମସିହାରେ ସ୍ୱୟଂ ମନମୋହନ ସିଂହ ଆସିଲେ, ବର୍ଷା ଢାଳୁଥାଏ, ଗଭର୍ଣ୍ଣର ହାଉସରେ ରହିଲେ, ତାକୁ ଫିଜିକ୍ସ ଇନଷ୍ଟିଚ୍ୟୁଟରେ ବାଣୀବାର ନିକଟତଃ ଫିଜିକ୍ସ ଇନଷ୍ଟିଚ୍ୟୁଟରେ ଓପନ୍ କରାଗଲା ଏବଂ ତାର କ୍ୟାମ୍ପସ୍ ପାଇଁ ଟଙ୍କା ଦିଆଗଲା ପ୍ରାୟ 900 ହଜାର କୋଟି ଟଙ୍କା, ବଜେଟେଡ୍ ଆପ୍ରୁଭାଲ, ଏବଂ କ୍ୟାବିନେଟ୍କୁ ଯାଇକି କ୍ୟାବିନେଟ୍ ପାସ୍ କଲା ଅନ୍ ରେକର୍ଡ଼, ଯେକୌଣସି ଲୋକ ଆକୁ ଦେଖିଲେ ଜାଣିପାରିବେ। କିନ୍ତୁ ତାକୁ ବି କୁହାଯାଉଛି ନାହିଁ, UPA ଗଭର୍ଣ୍ଣମେଣ୍ଟ କିଛି କରିନଥିଲା କି ଅନ୍ୟ କୌଣସି ସରକାର, କେବଳ ଯାହା କରିଛନ୍ତି ନରେନ୍ଦ୍ର ମୋଦି କରିଛନ୍ତି, ମୁଁ ଆଶ୍ଚର୍ଯ୍ୟ। ଠିକ୍ ସେଭଳି ପାରାଦୀପ ଅଏଲ୍ ରିଫାଇନାରୀ କିଏ ପ୍ରତିଷ୍ଠା କରିଥିଲେ 2005 ମସିହାରେ ଡକ୍ଟର ମନମୋହନ ସିଂହଙ୍କ UPA ସରକାରରେ, ତାକୁ ବନ୍ଦ କରିଦିଆଯାଇଥିଲା। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, କ୍ୟାନସଲ୍ କରିଥିଲେ ଏବଂ ବନ୍ଦ କରିଦେଇକି ତାକୁ କ୍ଲୋଜ୍ କରିଥିଲେ ସେ ଚାପ୍ଟରକୁ। ସେଠି ପ୍ରାୟ 40 ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇକି ସରିଲା। କେବଳ ମନମୋହନ ସିଂହ ସମୟ ଦେଇପାରିନଥିଲେ ତାକୁ ଉଦ୍ଘାଟନ କରିବା ପାଇଁ, ଉଦ୍ଘାଟନ କରିବାକୁ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ତାକୁ ବାହା ବାହା ନେଉଛନ୍ତି ଯେ ଆମେ କଲୁ। ଏ ଲୋକ ପ୍ରଚାରତନ୍ତ୍ର ଏତେ କ୍ଷମତାଶାଳୀ ସେମାନଙ୍କ ପାଖରେ, ଏବଂ ଲୋକଙ୍କ ପାଖରେ ଭୁଲ ତଥ୍ୟ ରଖାହେଉଛି। ମୁଁ ତ ଆଜି ପଚାରୁଛି, ଗୋଟେ ଶ୍ୱେତପତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଉ, UPA ଗଭର୍ଣ୍ଣମେଣ୍ଟର 10 ବର୍ଷ, ୟୁନାଇଟେଡ଼ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ବର୍ଷେ 11 ମାସ କି 18 ମାସର ସରକାର, ସେ ସମୟରେ ଓଡ଼ିଶା ପାଇଛି କ'ଣ, ଏବଂ ଏଇ ଯେଉଁ 9 ବର୍ଷ ଶାସନରେ ଦିଲ୍ଲୀରୁ ଡବଲ ଇଞ୍ଜିନ୍ର ସରକାର BJD ଏବଂ BJP କ'ଣ ଆଣିଛନ୍ତି ଓଡ଼ିଶା ପାଇଁ, ଏ ସମ୍ପର୍କରେ ଡିବେଟ୍ ହେବା ଉଚିତ। Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387-82020.